आज आम गोटे बहुत माने गोटे असाधारण कहानी आरंभ करवा जेम्स क्लियर कथा। ହଁ ସେ ବେସବଲ ବ୍ୟାଟ୍ ମାଡ଼ ଘଟଣାଟା हाँ हाईस्कूल रे सीधा मुहरे बाजिला भावंतु थले। ବହୁତ ଗୁରୁତର ଆଘାତ ଥିଲା। କୋମାକୁ ବି ଚାଲି ଯାଇଥିଲେ ଶୁଣିଥିଲି। किंतु सेई जेतेबेले धीरे धीरे सुस्थ हेउथिले से गोटे बड़ कथा शिखिले। ସେ ଛୋଟ ଛୋଟ କାମରେ ଶକ୍ତି ବିଷୟରେ ନା। एक्जाक्टली प्रतिदिन टिके टिके करवा सेई अनुभूति ही तांकु परे बहुत सफलता देला। ଆଉ ସେଇଠୁ ହିଁ ଆସିଲା ତାଙ୍କର ଏଇ ପ୍ରସିଦ୍ଧ ବହି ଆଟମିକ୍ ହ୍ୟାବିଟ୍ସ। हाँ ठीक आज आमे सेई बहिर किछि मुख्य कथा उपरे एमती गभीर भावे आलोचना करवा। ଉଦ୍ଦେଶ୍ୟ ହେଲା ବୁଝିବା ଯେ ଏଇ ପରମାଣୁ ଭରି ଛୋଟ ଛୋଟ ଅଭ୍ୟାସ କେମିତି ବଡ଼ ପରିବର୍ତ୍ତନ ଆଣିପାରେ। अच्छा तेबे आरंभ करवा सेई 1% नियमरु एटा बहुत चर्चित। ହଁ ଆଉ ଏହାର ସବୁଠୁ ଭଲ ଉଦାହରଣ ହେଉଛି ବୋଧେ ସେଇ ବ୍ରିଟିଶ ସାଇକ୍ଲିଂ ଦଳ। ओहो सेमानଙ୍କ कहानी तो आश्चर्यजनक वर्ष वर्ष धरी किछि विशेष करू नथिले। ହଁ ପୁରା ସାଧାରଣ ଟିମ୍ ଥିଲା। ହେଲେ ଯେତେବେଳେ ସେମାନେ ପ୍ରତି ଛୋଟ ଛୋଟ ଜିନିଷରେ ମାନେ ଖାଲି 1% ଭଲ କରିବାକୁ ଚେଷ୍ଟା କଲେ। जेमिति साइकिल सीट रो डिजाइन टायर रो ग्रिप एपरखे हाथ धोइबा कौशल। ହଁ ଏମିତିକି ମାଲିସ୍ ତେଲ ପର୍ଯ୍ୟନ୍ତ। ଆଉ ଫଳାଫଳ ओलंपिक्स टूर डे फ्रांस सबुठी सेमाने जितिले। विश्वास करी हुएनी जे एते टिके परिवर्तनर एते बड़ प्रभाव। ସତରେ ଆଉ ଗାଣିତିକ ଦୃଷ୍ଟିରୁ ଦେଖିଲେ ପ୍ରତିଦିନ 1% ଉନ୍ନତି ବର୍ଷ ଶେଷ ବେଳକୁ ପ୍ରାୟ 37 ଗୁଣା ଭଲ କରିଦିଏ। 37 गुणा वाह एते बेसी। ହଁ ଏଇଟା ଚକ୍ରବୃଦ୍ଧି ସୁଧ ଭଳି। ଏଠି ଗୋଟେ କଥା ମନେ ରଖିବାକୁ ହେବ, ଆମେ ଯୋଉ ଫଳ ଦେଖୁ ଯେମିତି ଓଜନ କମିବା ବା ପରୀକ୍ଷାରେ ଭଲ ନମ୍ବର, ସେଗୁଡ଼ିକ ହେଉଛି ବିଳମ୍ବିତ ମାପକ। ମାନେ ଆମ ଅଭ୍ୟାସର ଫଳ ଟିକେ ଡେରିରେ ଦେଖାଯାଏ। अच्छा सेतिबाई बोधे आमे शीघ्र हार मानि जाऊं कारण तुरंत किछि देखा जाएनी। ଏକଦମ ପ୍ରଥମେ ପ୍ରଥମେ ଲାଗେ ଯେ କିଛି ଫରକ ପଡୁନି, କିନ୍ତୁ ପ୍ରକୃତ କଥା ହେଲା ଆମେ କୋଉ ଦିଗରେ ଯାଉଛୁ ସେଇ ଟ୍ରେଜେକ୍ଟୋରିଟା ବେଶୀ ଗୁରୁତ୍ୱପୂର୍ଣ୍ଣ। बुझिली तेबे एई अभ्यास गुड़िक काम करे किमिति किछि प्रक्रिया अछि कि? ହଁ ସବୁ ଅଭ୍ୟାସ ପଛରେ ଗୋଟେ 4 ପର୍ଯ୍ୟାୟର ଚକ୍ର ଅଛି। ହ୍ୟାବିଟ୍ ଲୁପ୍ କହନ୍ତି। 4 पर्याय कौन कौन से गुड़िक? ପ୍ରଥମେ ସଂକେତ ବା କ୍ୟୁ, ତାପରେ ଲାଳସା ବା କ୍ରେଭିଂ, ତାପରେ ପ୍ରତିକ୍ରିୟା ବା ରେସ୍ପନ୍ସ, ଆଉ ଶେଷରେ ପୁରସ୍କାର ବା ରିୱାର୍ଡ। संकेत लालसा प्रतिक्रिया पुरस्कार। ମାନେ କିଛି ଦେଖିଲେ ବା ଅନୁଭବ କଲେ ସଂକେତ, କିଛି କରିବାକୁ ଇଚ୍ଛା ହୁଏ ଲାଳସା, ଆମେ ସେହି କାମଟା କରୁ ପ୍ରତିକ୍ରିୟା, ଆଉ ସେଥିରୁ କିଛି ସନ୍ତୋଷ ମିଳେ ପୁରସ୍କାର। ଏଟା ବାରମ୍ବାର ହେଲେ ଅଭ୍ୟାସ ପାଲଟିଯାଏ। आउ मस्तिष्क एहाकु ऑटोमेटिक कर दे कहीं कि? କାରଣ ଏହା ଦ୍ୱାରା ମାନସିକ ଶକ୍ତି ବଞ୍ଚେ, ଆମକୁ ପ୍ରତିଥର ଭାବିବାକୁ ପଡ଼େନି। बा एई लूपटा बुझिगले तो बहुत सहज ही जीवो। तेबे नुआ अभ्यास पई कोन करिवा दरकार? बहिरे किछि नियम अछि बोधे? ହଁ 4ଟି ମୁଖ୍ୟ ନିୟମ ଅଛି। ପ୍ରଥମଟା ହେଲା ଏହାକୁ ସ୍ପଷ୍ଟ କରନ୍ତୁ ବା ମେକ୍ ଇଟ୍ ଅବଭିୟସ୍। स्पष्ट करिवा माने केमिति? ଗୋଟେ ଭଲ କୌଶଳ ହେଉଛି ହ୍ୟାବିଟ୍ ଷ୍ଟାକିଂ, ମାନେ ଗୋଟେ ପୁରୁଣା ଅଭ୍ୟାସ ସାଙ୍ଗରେ ନୂଆଟାକୁ ଯୋଡ଼ିଦେବା। ओहो जिमती मु सकाळ चा पी सारिबा पुला ही गोटिए मिनिट ध्यान करिवि एमती। ଏକଦମ ଆପଣଙ୍କ ପୁରୁଣା ଅଭ୍ୟାସ ଚା ପିଇବା ନୂଆ ଅଭ୍ୟାସ ଧ୍ୟାନ ପାଇଁ ସଂକେତ ପାଲଟିଯାଏ। ଆଉ ପରିବେଶ ବି ବହୁତ ଗୁରୁତ୍ୱପୂର୍ଣ୍ଣ। परिवेश केमती? ଭଲ ଅଭ୍ୟାସର ସଂକେତକୁ ଆଖି ସାମ୍ନାରେ ରଖନ୍ତୁ, ଯେମିତି ଫଳ ଟେବୁଲ ଉପରେ ରଖିବା। ଆଉ ଖରାପ ଅଭ୍ୟାସର ସଂକେତକୁ ଦୂରେଇ ଦିଅନ୍ତୁ। अच्छा जेमती टीवी रिमोट लुचेई दबा किंबा जंक फूड रखिबानी बुझिली। किंतु बेले बेले कामटा आरंभ करिबाकु ही इच्छा हुएनी। ହଁ ସେଇଠି ଆସୁଛି ଦ୍ୱିତୀୟ ନିୟମ, ଏହାକୁ ସହଜ କରନ୍ତୁ ବା ମେକ୍ ଇଟ୍ ଇଜି। सहज करिवा एथिपाई से 2 मिनिट नियम कथा कहउथिले ना? ହଁ ସେଇଟା ବହୁତ କାମିକା। ଯେକୌଣସି ନୂଆ ଅଭ୍ୟାସକୁ ଏତେ ଛୋଟ କରିଦିଅନ୍ତୁ ଯେ 2 ମିନିଟରୁ କମ୍ ସମୟ ଲାଗିବ। 2 मिनिट रो कम जेमती? ଯେମିତି ପ୍ରତିଦିନ ଗୋଟିଏ ପୃଷ୍ଠା ବହି ପଢ଼ିବି ବଦଳରେ ବହି ଖୋଲିବି, କିମ୍ବା ଘଣ୍ଟାଏ ବ୍ୟାୟାମ କରିବି ବଦଳରେ ବ୍ୟାୟାମ ପୋଷାକ ପିନ୍ଧିବି। ओहो माने खाली आरंभ करिबाटा ही मुख्य। ହଁ ଥରେ ଆରମ୍ଭ କରିଦେଲେ ଆଗକୁ ବଢ଼ିବା ସହଜ ହୋଇଯାଏ। ଏଇଟା ଆମର ଆଳସ୍ୟକୁ କାଟେ। एटा बहुत प्रैक्टिकल लागुछि। ठीक अछि तृतीय नियम हैला
ଏହାକୁ ସନ୍ତୋଷଜନକ କରନ୍ତୁଗା ମେକ୍ ଇଟ୍ ସାଟିସ୍ଫାଇଂ ଏହାର ମାନେ କ'ଣ? ଦେଖନ୍ତୁ, ଆମ ମସ୍ତିଷ୍କକୁ ତୁରନ୍ତ ମିଳୁଥିବା ପୁରସ୍କାର ଭଲ ଲାଗେ। ହଁ ସେଇଟା ତ ସତ। କିନ୍ତୁ ଅଧିକାଂଶ ଭଲ ଅଭ୍ୟାସର ଫଳ ଡେରିରେ ମିଳେ। ତେଣୁ ଆମକୁ ସେଇ ଅଭ୍ୟାସ ପରେ ତୁରନ୍ତ କିଛି ସନ୍ତୋଷ ଯୋଡ଼ିବାକୁ ପଡ଼ିବ। କେମିତି କରିହେବ ସେଇଟା? ଗୋଟେ ଭଲ ଉପାୟ ହେଲା ହ୍ୟାବିଟ୍ ଟ୍ରାକିଂ, ମାନେ ଗୋଟେ କ୍ୟାଲେଣ୍ଡରରେ ପ୍ରତିଦିନ ଅଭ୍ୟାସ ପରେ ଗୋଟେ ଟିକ୍ ମାରିବା। ଓହୋ, ସେଇ ଯେ ଚେନ୍ ଭାଙ୍ଗିବାରି ବୋଲି କହନ୍ତି। ହଁ, ସେଇ ଟିକ୍ ମାରିବାଟା ହିଁ ଗୋଟେ ଛୋଟ ପୁରସ୍କାର ଭଳି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେବେ ବି 2 ଥର ମିସ୍ କରନ୍ତୁ ନାହିଁ। ନେଭର ମିସ୍ ଟ୍ୱାଇସ୍? ମାନେ ଯଦି ଗୋଟେ ଦିନ ଛୁଟିଗଲା? କିଛି କଥା ନାହିଁ, କିନ୍ତୁ ପରଦିନ ନିଶ୍ଚୟ ସେଇ ଅଭ୍ୟାସକୁ ଫେରି ଆସନ୍ତୁ। ଧାରାଟା ବଜାୟ ରହିବ। ବା, ସ୍ପଷ୍ଟ, ସହଜ ଆଉ ସନ୍ତୋଷଜନକ ଏ 3ଟା କଥା ମନେ ରଖିଲେ ବହୁତ କିଛି ହେଇପାରିବ। ଆଚ୍ଛା, ଆଉ ଗୋଟେ କଥା ଥିଲା, ଲକ୍ଷ୍ୟ ଆଉ ପ୍ରଣାଳୀ ଭିତରେ ଫରକ। ଗୋଲ୍ସ ବନାମ ସିଷ୍ଟମ୍ସ, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଲକ୍ଷ୍ୟ ତ ଦରକାର ନା। ଲକ୍ଷ୍ୟ ନିଶ୍ଚୟ ଦରକାର, ସେଇଟା ଆମକୁ ଦିଗ ଦେଖାଏ। କିନ୍ତୁ ଖାଲି ଲକ୍ଷ୍ୟ ରଖିଦେଲେ ହୁଏନି। ମାନେ? ଦେଖନ୍ତୁ, ଜିତିବା ଲୋକ ଆଉ ହାରିବା ଲୋକ ଦୁହିଁଙ୍କର ଲକ୍ଷ୍ୟ ସମାନ ହୋଇପାରେ, ଯେମିତି ଚାକିରି ପାଇବା। କିନ୍ତୁ ସଫଳ ସେଇମାନେ ହୁଅନ୍ତି ଯୋଉମାନଙ୍କର ପ୍ରଣାଳୀ ବା ସିଷ୍ଟମ ଠିକ୍ ଥାଏ। ଆଚ୍ଛା, ପ୍ରଣାଳୀ ମାନେ ସେଇ ପ୍ରତିଦିନର ଛୋଟ ଛୋଟ କାମ ଯାହା ଆମକୁ ଲକ୍ଷ୍ୟ ଆଡ଼କୁ ନିଏ। ଏକଦମ। ଫଳାଫଳ ଉପରେ ଫୋକସ୍ ନ କରି ପ୍ରକ୍ରିୟା ଉପରେ ଫୋକସ୍ କଲେ ହିଁ ଦୀର୍ଘସ୍ଥାୟୀ ଉନ୍ନତି ହୁଏ। ସିଷ୍ଟମ ହିଁ ଅସଲ। ବହୁତ ବଢ଼ିଆ କଥା। ତେବେ ମୋଟାମୋଟି ଆଜିର ଆଲୋଚନାର ଏତିକି ବୁଝିଲି ଯେ ପ୍ରକୃତ ସଫଳତା କିଛି ଯାଦୁ ନୁହେଁ। ନା ନା, ବିଲକୁଲ ନୁହେଁ। ଏଟା ସେଇ ଛୋଟ ଛୋଟ ନିୟମିତ କାମର ଫଳ, ଯାହାକୁ ଆମେ ଗୋଟେ ଭଲ ସିଷ୍ଟମ ଭିତରେ କରିଚଲୁ, ଆଉ ଧୀରେ ଧୀରେ ସେଇଟା ଆମ ପରିଚୟ ପାଲଟିଯାଏ। ହଁ, ସେଇ 1% ପ୍ରତିଦିନ, ସେଇଟା ହିଁ ଶେଷରେ ବଡ଼ ପରିବର୍ତ୍ତନ ଆଣେ। ଠିକ୍ ଅଛି। ଶେଷରେ ଗୋଟିଏ କଥା ଭାବିବା ପାଇଁ ଛାଡ଼ି ଯାଉଛି। ହଁ, କୁହନ୍ତୁ। ଯଦି ଆଜି ଆମେ ଯାହା ସବୁ ଶିଖିଲେ ସେଥିରୁ ଗୋଟିଏ ବି ନୀତି ବ୍ୟବହାର କରି ଆଜିଠୁ କେବଳ ଗୋଟିଏ 2 ମିନିଟର ଅଭ୍ୟାସ ଆରମ୍ଭ କରାଯାଏ, ତେବେ 20 ବର୍ଷ ପରେ ସେଇ ଛୋଟ ଆରମ୍ଭଟା ଜୀବନକୁ କେତେ ବଦଳେଇ ଦେଇପାରିବ, କ'ଣ ଲାଗୁଛି?